ଅସୁବିଧା ରହିଲା କୋଉଠି? ଏମିତି କଥା କହୁଥିଲେ ଲାଜ ଲାଗୁନି? ଆରେ ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀର ଚିକୁର୍ତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା? ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ। ମତେ କଥା ଚିନ୍ତା କରିବି କାହିଁକି? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଇଏ ମୋ ତ ଗୋଟେ କମି। ମୁଁ ଭାବୁଛି ଆଉ ସତ ଗୋଟେ ଭାଇ ତାଙ୍କ ସାଙ୍ଗରେ ସମାନ। ତମେ ଯେମିତି ମଣିଷ ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ ଘରେ ଯଦି ତମ ସ୍ତ୍ରୀ ଥିଲା ତାହେଲେ ମତେ ବାହାଉଥିଲ କାହିଁକି? ମୁଁ ବି ସେଇ ପ୍ରଶ୍ନ ତତେ ପଚାରୁଛି, ତୁ ମତେ ବାହାଉଥିଲୁ କାହିଁକି? ଓ ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି ଦରମା ତାଠୁ ବେଶୀ, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାର ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା। ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ। ଝିଅମାନେ ଭାରି ଚାଲାକ ନୁହନ୍ତି? ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ, ଯେମିତି ଟିକେ କାଦୁଅ ଦେହରେ ଛିଟିକି ଲାଗିଯିବ ସାଙ୍ଗେ ସାଙ୍ଗେ ପୁଅ ମାନଙ୍କ ଦୋଷ ଦେଇଦେବେ। ସଫା ସଫା କଣ ତୋର ଦରକାର? ହେଲେ ଶୁଣ, ମୋ ଘରେ ତ ପାଦ କେବେ ବି ପଡ଼ିପାରିବନି। ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ। ଆରେ ସବୁ ଝିଅଙ୍କ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରୁନି। କାହିଁକି ତୁଳନା କରିବିନି? ମୋ କୋଉଠି ରହିଲା? ମୋ ଦୋଷ କୋଉଠି ରହିଲା? କୋଉ ଦୋଷ ପାଇଁ ମୋ ଶାଶୁ ଘରେ ମୋ ପାଦ ପଡ଼ି ପାରିବନି? ଠିକ ଅଛି, ଯୋଉଦିନ ତୁ ତୋ ଶାଶୁ ଘରେ ପାଦ ପକେଇବୁ ମୁଁ ସମସ୍ତଙ୍କୁ କହିଦେବି ମୁଁ ତତେ ଜାଣିନି କିଛି ନେନି। କଣ କହିଲ ତମେ? ମତେ ଜାଣିନ? ତମେ ମତେ ଚିହ୍ନିନ? ଆରେ ମୋ ବାପା ଚାଲିଗଲା ପରେ ମୁଁ ତ ବାହାବାକୁ